ଆମରି ପଇସାରେ ସେ ଦରମା ନେଉଛି, ଆମକୁ ଅତ୍ୟାଚାର କରୁଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ନେଇ ବର୍ତ୍ତମାନ ବିବାଦ ବଢ଼ି ଚାଲିଛି। ଗତକାଲି ଆମର ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ଶିରସ୍ତା ଗାଁରେ ଯେଉଁ ଚାଷୀମାନଙ୍କୁ ସେ ଦୁର୍ବ୍ୟବହାର କରିଥିଲେ ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ସମାଲୋଚନା କରାଯାଇଛି। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବ ମଧ୍ୟ ଏପରି ଅନେକ ଘଟଣା ରହିଛି। ବର୍ତ୍ତମାନ ଆମେ ଅଛୁ ଯେଉଁ ଗଡ଼କୁଜଙ୍ଗ ଗାଁ, ସେଠି ମଧ୍ୟ ଅଛୁ। ସେଠି ପୂର୍ବରୁ ମଧ୍ୟ ଯେତେବେଳେ ଜିଲ୍ଲାପାଳ ଆସିଥିଲେ ସେଠି ମଧ୍ୟ ଗୋଟେ SHG ଗ୍ରୁପ୍ର ମହିଳାମାନଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସେ କ'ଣ କହିବେ ଏବଂ କ'ଣ ରହିଥିଲା ସେଦିନର ଘଟଣା ଏବଂ କ'ଣ ପାଇଁ ସେ ଦୁର୍ବ୍ୟବହାର କଲେ। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ। ମୋ ନାଁ ହେଉଛି ମାତା ଭୋଇ, ଆଇଏ ଗଡ଼କୁଜଙ୍ଗରେ ହେଉଛି ମୁଁ ଜଣେ ମେମ୍ବର ଅଛି, ସଭ୍ୟା, ମୁଁ ସେ ପ୍ରେସିଡେଣ୍ଟ ଅଛି। ଆପଣଙ୍କ ଗ୍ରୁପ୍ ନାଁ କ'ଣ? ଆମ ପତିତ ପାବନ ଗ୍ରୁପ୍, ମହାସଂଘରେ ମୁଁ ପ୍ରେସିଡେଣ୍ଟ ଅଛି। ଯେଉଁ ଆସିଥିଲେ ଜିଲ୍ଲାପାଳ ଯେ ଦୁର୍ବ୍ୟବହାର କରିଥିଲେ, କ'ଣ ପ୍ରକୃତ ଘଟଣା ରହିଥିଲା? ଆମର ଏଇ ଯେଉଁ ମହାସଂଘ ବାବଦରେ ଆଉ ତିନି ଆଜିକି 4 ବର୍ଷ ହେଲାଣି, ଆଉ ମହାସଂଘ ସେକ୍ରେଟାରୀ ପ୍ରେସିଡେଣ୍ଟ ବଦଳୁ ନାହାନ୍ତି। ଆମେ ବି ସବୁଆଡ଼କୁ ଦେଲୁ ଚିଠି, ଦେଲୁ ଚିଠି, ଦେବା ଦେବା ଭିତରେ ଆମେ ଯାଇକି ଫାଷ୍ଟ ଓଇଲ ଅଫିସ୍କି ଗଲୁ, ଓଇଲ ଅଫିସ୍ରେ ନୋଟିକି ଆସିଲୁ, ତାପରେ କଲେକ୍ଟର ପାଖକୁ ଦେଲୁ, ତାପରେ BDO ପାଖକୁ ଦେଲୁ, ସମସ୍ତଙ୍କ ପାଖକୁ ଦେଇକି ତଥାପି ହାରାସ ହେଲୁ, ଆଉ ସେ ଶୁଣିଲେ ନାହିଁ। ଏଇ ଏଠିକି ଆସିଥିଲେ ଆମର ପାଣି ପଞ୍ଚାୟତ, ଆମ ପଞ୍ଚାୟତକୁ ଆସିଥିଲେ ପାଣି ଉଦ୍ଘାଟନ କରିବା ପାଇଁ। ଆମେ କହିଲୁ ଏଇଠି ତ ଆସିଛନ୍ତି କଲେକ୍ଟର ମହାଶୟ, ଆମେ ତାଙ୍କୁ ଗୋଟେ ଚିଠି ଦେବୁ, ସେ ଆମର କ'ଣ ଗୋଟେ ସମସ୍ୟା ଦୂର କରିବେନି। ସେଠୁ ଆମେ ବି ଚିଠି ଦେଲୁ, ଚିଠି ଦେଲୁ, କିଛି ସମୟ ଠିଆ ହୋଇକରି ଆମକୁ କହିଲେ ବାନର ଦଳଗୁଡ଼ାକ ତୁମେ କାହିଁ ଆସିକି ଏଠି ଏଡାଳ ସେଡାଳ ହେଉଛ, ଆଉ ଇଜ୍ଜତ ହାରୁଛ, ବାନର ଦଳ ପୁଳାଇ ଖଣ୍ଡ ଅଛନ୍ତି ଆଉ ଏମିତି ପ୍ରୋବ୍ଲେମ୍ ସବୁବେଳେ କରୁଛନ୍ତି। ଆଉ ସେଠୁ ଆମେ କହିଲୁ ଆଉ ସାର୍ ଆମକୁ କଥା ଟିକେ ବୁଝ ନା, ସଂଗ୍ରାମ କଲେ ତୁମେ ନ୍ୟାୟ ପାଇବ, ସେ ସଂଗ୍ରାମ ତ କହିଲେ ଆଉ ସଂଗ୍ରାମ କଲେ ନ୍ୟାୟ ପାଇବ। ଆମେ କହିଲୁ କ'ଣ ସଂଗ୍ରାମ କଲେ ନ୍ୟାୟ ପାଇବ? ଆମକୁ କ'ଣ, ଆମେ ଆସି ଦୀର୍ଘ 3 ବର୍ଷ ହେଲାଣି ଆମେ ତୁମକୁ ଚିଠି ନଗେଇ ଚାଲିଛୁ, ସବୁ ଅଫିସ୍କି ଦେଲୁ, ଆଉ ତୁମକୁ କ'ଣ କରିବୁ? ଆମ ପଞ୍ଚାୟତରେ ଆମେ ଗୋଟେ ସୁରକ୍ଷା ନା, ଆମ ମହାସଂଘ ସ୍ୱପ୍ନ ମହାସଂଘ ବୁଡ଼ିଗଲାଣି, ଆମର ଭାଙ୍ଗି ତୁଟି ଗଲାଣି ସଞ୍ଚୟ ସମିତି, ଆମେ ତୁମକୁ କାହିଁକି ଧରିଦେଲୁ? ତୁମେ ତ ଆମର ଯେବେ ନା ମାଆକୁ କୁଆଡ଼େ ସମ୍ମାନ ଗାଁକୁ କାମ ଦେଉଥିଲେ, ଆଉ ଆମେ ଗୁହାରି କରୁଛୁ, ତୁମେ ତ ଆମ ସମ୍ମାନ ଶୁଣୁନା, ସେଇଥିପାଇଁ ଆମେ ଡାହା ପୁତୁଳା କଲୁ। ସରକାର କିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେ ବର୍ତ୍ତମାନ ନେଉନାହାନ୍ତି। ଏବେ ମୋ କହିବା କଥା ସଂଗ୍ରାମ ମହାପାତ୍ରଙ୍କୁ ବହିଷ୍କାର କରନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ବହିଷ୍କାର କରାଯାଉ। କାରଣ ଯେଉଁ ମାଆକୁ ସମ୍ମାନ କଥା ରାଜ୍ୟ ସରକାର କହୁଛନ୍ତି, ସେ କଥାକୁ ସେ ସମ୍ପୂର୍ଣ୍ଣ ଭାବେ ବେଖାତିର କରୁଛନ୍ତି ଏବଂ ମାଆଙ୍କୁ ଅସମ୍ମାନ କରୁଛନ୍ତି। ମାଆଙ୍କୁ ଯେଉଁ ଜନସାଧାରଣଙ୍କ ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି ବା ସେ ଯେଉଁ ଜନସାଧାରଣଙ୍କ ପାଇଁ ଚାକିରି ପାଇଛନ୍ତି ବା ଯାହା ଟିକସରେ ସେ ରୋଜଗାର କରୁଛନ୍ତି ବା ଦରମା ପାଉଛନ୍ତି, କିନ୍ତୁ ତାଙ୍କୁ ଅସମ୍ମାନ କରୁଛନ୍ତି। ପୂର୍ବରୁ ଏ ପ୍ରଥମ ଘଟଣା, ପୂର୍ବରୁ ମଧ୍ୟ ଅନେକ ଘଟଣା ରହିଛି। ଯେତେବେଳେ ଆମର ଇଡ଼କୋ ଜମି ଅଧିଗ୍ରହଣ ସମୟ କଥା ହେଉ ବା 2011 ଜଣେ ଯେଉଁ ଆମର ଏସିଙ୍କୁ ଜଣେ ଆମର ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କଥା ହଉ, ଆଉ କିଛି ମଧ୍ୟ ଆମେ ଯିଏ ଅଛନ୍ତି ମହିଳା ଅଛନ୍ତି ଗାଁରେ ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଛି ଯେ ସେ କ'ଣ କହିବେ? ଯେଉଁ ସଂଗ୍ରାମ କେଶରୀ ମହାପାତ୍ର ଯେଉଁ ଭଳି ଭାବେ ସମସ୍ତଙ୍କୁ ଦୁର୍ବ୍ୟବହାର କରି ଚାଲିଛନ୍ତି, କ'ଣ କହିବେ ସେ ବିଷୟରେ? ଆଜ୍ଞା, ଯେଉଁ ସଂଗ୍ରାମ କେଶରୀ ମହାପାତ୍ର ପ୍ରତିଥର ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କିନ୍ତୁ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କ'ଣ କହିବେ ଆପଣ ସେ ବିଷୟରେ? ଆମେ ତ ବହୁତ ଚେଷ୍ଟା କଲୁ, 4 ବର୍ଷ ଯାକେ ଯେତେ ଓଏଲ୍ଏମ୍ ଅଫିସ୍କି BDO କଲେକ୍ଟର ସମସ୍ତ ପାଖକୁ ଦରଖାସ୍ତ ଦେଇକି କେହି ଆମ କଥା ଶୁଣିଲେ ନାହିଁ। ଆମେ ପଞ୍ଚାୟତକୁ ଆସି ମଧ୍ୟ ଆମକୁ ଟିକେ ଅସମ୍ମାନ କରିକିରି ବ୍ୟବହାର କରିକିରି ଏଠୁ ଆମ ଗାଁରୁ ଆମକୁ ଅସମ୍ମାନ କରିଗଲେ, ଆଉ ଏବେ ଯଦି କ'ଣ କହିବାକୁ ଚାହୁଁଛ? ଆମେ ଯଦି ଏ ସରକାର କିଛି ପ୍ରତିକାର ନ କରିପାରୁଛନ୍ତି, ଆଉ ତାଙ୍କ ପାଇଁ ତ ଆମ ସଞ୍ଚୟ ଭାଙ୍ଗିଗଲା, ଗରିବ ଗୁରା ଯେଉଁ 5 ଟଙ୍କା ସଞ୍ଚିଥିଲେ ସେ ସବୁ ବୁଡ଼ିଗଲା। ଆଉ ସେ ଯଦି ଆପଣଙ୍କ ଦୁଃଖ ଜଣାଇଥିଲେ କିନ୍ତୁ ଆପଣଙ୍କୁ ସେ ଦୁର୍ବ୍ୟବହାର କରିଥିଲେ, ଦୁଃଖ ଶୁଣିବା ବଦଳରେ ସେ ଦୁର୍ବ୍ୟବହାର କଲେ, ଦୁଃଖ ଶୁଣିବା ବଦଳରେ ଆମକୁ ଦୁର୍ବ୍ୟବହାର କଲେ। କିନ୍ତୁ ଆପଣ ଯେଉଁ କୁଶପୁତ୍ରିକା ଦାହ କରିଥିଲେ ବା ରାଜ୍ୟ ସରକାର କିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? ସରକାରଙ୍କ ସେ ଗେଲାପୁଅ ହୋଇଛନ୍ତି, ଆପଣ କ'ଣ କହିବେ ସରକାରଙ୍କୁ ନିବେଦନ କରିବେ? ବର୍ତ୍ତମାନ ଦେଖନ୍ତୁ ଯେ ମାନେ ସରକାରଙ୍କ ଗେଲାପୁଅ ସେ ରହିଛନ୍ତି, ସରକାରଙ୍କ ଗେଲାପୁଅ ସେ, ଏବଂ ସେଥିପାଇଁ ତାଙ୍କୁ ଏଠି ବଦଳି କରାଯାଉନି ଏବଂ ନିଜ ଜିଲ୍ଲାରେ ତାଙ୍କୁ, ଖାସ କରି ନିଜ ଜିଲ୍ଲାରେ ତାଙ୍କୁ ଦିଆହେଇଛି ନିଯୁକ୍ତି। ଆମେ ପୁଣି ଥରେ ମାଉସୀଙ୍କ ପାଖକୁ ଫେରିବା ଯେ କ'ଣ କହିବେ ସେ, ଯେ ତାଙ୍କୁ କ'ଣ ପାଇଁ ଏଠୁ ବହିଷ୍କାର କରାଉନି ବା ତାଙ୍କୁ କ'ଣ ପାଇଁ ଏଠୁ ଟ୍ରାନ୍ସଫର୍ କରାଉନି? ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଟ୍ରାନ୍ସଫର୍ କରାଉନି? ଆ ଭିତରେ କ'ଣ ରହିଛି ଘଟଣା? ଆଧିଏରେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ଆଉ ସିଏ କହୁଛନ୍ତି ଆଉ BJD ଦଳ ଶାସନ ଉପରେ ଅଛି, ଆମେ ଅଧିକାର କରି ନେଇଯିବୁ ଆଉ କ'ଣ।
ଆଉ ଆମର ତ କ୍ଷମତା ନାହିଁ କଂଗ୍ରେସ ଦଳଙ୍କର କି ଆମେ ଦଳ ଖୋଜୁନଥିଲୁ, ଆମେ ଏକ ସଭ୍ୟା କରୁଥିଲୁ କ'ଣ ନା ଆମ ମହାସଂଘ ସ୍ୱପ୍ନ ମହାସଂଘ କେମିତି ଆମର ସଂଗଠନ ରହିବ, ଆମ ସ୍ତ୍ରୀ ଲୋକ ସଂଗଠନ ରହିବ, ଆଧିରେ ଯେତେବେଳେ ଦଳ ପଶିଲାଣି ଆମେ ଆଉ ନିପାଇ କ'ଣ କରିବୁ, ଆମେ ଚୁପକିନି ଆମ ଘରେ ବସିଛୁ ଆଉ କ'ଣ କରିବୁ। ନିଶ୍ଚିତ ଭାବେ ଦଳ ଦଳ ଏଥିରେ ପଶିବାରୁ ସେଥିପାଇଁ ସେମାନେ ନ୍ୟାୟ ପାଇପାରିଲେନି, ଜିଲ୍ଲାପାଳଙ୍କ ପାଖକୁ ଗଲେ, ତଥାପି ଜିଲ୍ଲାପାଳ ଦୁର୍ବ୍ୟବହାର କଲେ, କହିଲେ ତୁମେ ସଂଗ୍ରାମ କର, ଲଢ଼େଇ କର, ତାପରେ ଯାଇ ତୁମକୁ ନ୍ୟାୟ ଦିଆହବ, ତୁମେ ବାନର ଦଳ ତୁମେ ଲଢ଼େଇ କର, ତୁମେ ଯାଇ ନ୍ୟାୟ ପାରିବ। ନିଶ୍ଚିତ ଭାବେ ଏହା ଏକ ବଡ଼ ସମ୍ବେଦନଶୀଳ କଥା, କାରଣ ଜିଲ୍ଲାପାଳ ଏ ବାରମ୍ବାର ଏହିପରି ଘଟଣା ଘଟାଉଛନ୍ତି। ପୂର୍ବରୁ ଆମେ ଦେଖିବା 2011ରୁ ହଉ 13ରେ ହଉ, ଏବେ ଏହି ଘଟଣା ହଉ କିମ୍ବା ଗତକାଲିର ଯେଉଁ ଘଟଣା, ସମ୍ପୂର୍ଣ୍ଣ ଭାବେ ଯଦି ଜିଲ୍ଲାପାଳଙ୍କ ଉପରେ ଅଙ୍କୁଶ ନ ଲଗାଯାଏ ତାହେଲେ ଏପରି ଘଟଣା ଆଗକୁ ମଧ୍ୟ ଘଟି ରହିବ। ତେଣୁକରି ଯଦି ଯିଏ ଜିଲ୍ଲା ରାଜ୍ୟ ସରକାର ଯଦି ଦେଖୁଥାନ୍ତି ତାହେଲେ ନିଶ୍ଚିତ ଭାବେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ। କୁଜ ଗଡ଼କୁଜଙ୍କରୁ ମୁଁ ବିଶ୍ୱଜିତ ବଳାଳ, ଅର୍ଗସ ନ୍ୟୁଜ୍।